Kena kamera solution. Police? नहीं नहीं बहाना ग्रहराज ସେପଟେ ଯିବା ସେଇଟାକୁ ଦେଖିବା ଚାଲି ରାମ ଲକ୍ଷ୍ମଣ ସୀତା ସେପଟେ ଏଇଟା ଲେଖା ହେଇଛି ବିବାହ ମଣ୍ଡପ ବୋଲି विवाह ଯେଉଁମାନେ व्रत ବିବାହ ହେଉଛନ୍ତି ସେମାନେ ରିଜର୍ଭେସନ୍ କଲେ ତାଙ୍କୁ ଏଇଟା ମିଳିବ ଏଲାଉ ମିଳିବ ନହେଲେ ନାହିଁ ନହେଲେ ଏଲାଉ ମିଳିବନି ଏମିତି ସବୁ ପୂଜା
ଆମ ପରିବାର ମେଡ଼ିସିନ ହଁ ମିଶିକି ଅଛି ସେ ଡାକ୍ତର ଅଛି ତାଙ୍କ ଦେଖ ମିଶି ଆଉ ହଁ ମିଶି ଯାଉଛି ଝିଅ ଝିଆରୀ କଣ